ଆଜି ବିଜେପି ପ୍ରତିଷ୍ଠା ଦିବସ ଅବସରରେ କର୍ମକର୍ତ୍ତାଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। 10 ଲକ୍ଷ ବୁଥ୍ କର୍ମକର୍ତ୍ତାଙ୍କୁ ଦେବେ ଗୁରୁମନ୍ତ୍ର। ଏନେଇ ବୁଥ୍, ବ୍ଲକ୍ ଏବଂ ଜିଲ୍ଲା ସ୍ତରରେ ବ୍ୟାପକ ଆୟୋଜନ କରାଯାଇଛି। ଫୋକସ୍ରେ ରହିବ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା। କେନ୍ଦ୍ର ସରକାର ଯୋଜନାର ଲାଭ ଉପରେ ଲୋକଙ୍କୁ ବୁଝାଇବେ କର୍ମକର୍ତ୍ତା। ବିଜେପି ସଭାପତି ଜେପି ନଡ୍ଡା ଦିଲ୍ଲୀର ପାର୍ଟି ମୁଖ୍ୟାଳୟରେ ପତାକା ଉତ୍ତୋଳନ କରିବେ। ପରେ ପ୍ରଧାନମନ୍ତ୍ରୀ ମୋଦି କର୍ମକର୍ତ୍ତାଙ୍କୁ ସମ୍ବୋଧନ କରିବେ। ଆଜିଠୁ 14 ଏପ୍ରିଲ ପର୍ଯ୍ୟନ୍ତ ବାବାସାହେବ ଆମ୍ବେଦକରଙ୍କର ଜନ୍ମବାର୍ଷିକୀକୁ ସାମାଜିକ ନ୍ୟାୟ ସପ୍ତାହ ଭାବରେ ପାଳନ କରାଯିବ।